ହରି ଓମ୍। ଓମ୍ ଶ୍ରୀ ଶନିଶ୍ଚରାୟ ନମୋ ନମଃ। ନମସ୍କାର ପ୍ରିୟ ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ମନ୍ତ୍ର, ଯାହାକି ଶ୍ରୀ ଶନିଦେବଙ୍କର ମନ୍ତ୍ର। ଆପଣମାନେ ସମସ୍ତେ ଜାଣିଥିବେ, ଆପଣମାନଙ୍କ ପାଖରେ ଯଦି ସମସ୍ତ ପ୍ରକାର ଧନ ସମ୍ପତ୍ତି ଟଙ୍କା ଥିବ, କିନ୍ତୁ ଆପଣଙ୍କ ପାଖରେ କୌଣସି ସୁଖ ନଥିବ, ସଦାସର୍ବଦା ଆପଣ ଦୁଃଖ ଭୋଗ କରୁଥିବେ, ଏହାର କାରଣ ହେଉଛି ଶନିଦେବଙ୍କର କୋପ। ତ ଆପଣ ଯଦି ଏହି ଶନିଦେବଙ୍କର କୋପକୁ ଶାନ୍ତ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଏହି ଶ୍ରୀ ଶନିଦେବଙ୍କର ମନ୍ତ୍ରକୁ 108 ଥର ଉଚ୍ଚାରଣ କରନ୍ତୁ, ଯାହାଫଳରେ କି ଆପଣଙ୍କ ଉପରେ ଶନିଶ୍ଚର ଶାନ୍ତ ହେବେ। ତେବେ ଚାଲନ୍ତୁ ଜାଣିନେବା ସେହି ଶନିଶ୍ଚର ମନ୍ତ୍ରଟିକୁ। ଓମ୍ ଶ୍ରୀ ଶନିଶ୍ଚରାୟ ନମୋ ନମଃ। ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ରಂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ଓମ୍ ନମାମି ଶନୈଶ୍ଚରମ୍। ଓମ୍ ନୀଳାଞ୍ଜନ ସମାଭାସಂ ରବିପୁତ୍ରଂ ଯମାଗ୍ରଜಂ ଛାୟାମାର୍ତ୍ତଣ୍ଡ ସମ୍ଭୂତಂ ଓମ୍ ନମାମି ଶନୈଶ୍ଚରମ୍। ଏହାର ଅର୍ଥ ହେଉଛି, ଯିଏ ନୀଳ ରଙ୍ଗର ଉଜ୍ଜ୍ୱଳ ଆଭା ରଖିଥାନ୍ତି, ସୂର୍ଯ୍ୟଦେବଙ୍କ ପୁତ୍ର ଏବଂ ଯମଦେବଙ୍କ ଭାଇ, ଛାୟା ଓ ମାର୍ତ୍ତଣ୍ଡଙ୍କ ପୁତ୍ର, ସେହି ଶନିଦେବଙ୍କୁ ମୁଁ ନମସ୍କାର କରେ ଓ ପ୍ରାର୍ଥନା କରେ। ତ ବନ୍ଧୁଗଣ, ଏହା ଥିଲା ସେହି ଶନିଦେବଙ୍କର ମନ୍ତ୍ର। ଏହି ମନ୍ତ୍ରକୁ ଆପଣମାନେ ସମସ୍ତ ଦିନରେ ଜପ କରନ୍ତୁ ଏବଂ ଏହି ମନ୍ତ୍ରକୁ ଆପଣମାନଙ୍କର ବନ୍ଧୁବାନ୍ଧବ କିମ୍ବା ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।